ଦେଖନ୍ ତ ଆମର ଲାଗି ମୁଁ କହିସାରି ଯେ ଗୋଟେ ଉର୍ବର ଭୂମି ଆମେ ଦୁର୍ଭାଗ୍ୟବଶତଃ ଏଟାକୁ 2000ର ବୁଝାମଣାରେ ଆମର ହାତରୁ ଏଇଟା ଚାଲି ଯାଇଥିଲା। ଏ ତ ଗାଁ ଗାଁରେ ଆମର ବିଜେପି ଥିଲା। ଏ ଗୋଟେ କ'ଣ ରେଡ଼ାକୋଲ ନାଟିଦୋଳ ଜୁଜୁମୁରା ସବୁଗୁଡ଼ାକ ବିଜେପି ଥିଲା। ଆଉ ମୁଁ ଭାବୁଛି ବହୁତ ଜଲ୍ଦି ସମସ୍ତେ ଫେରି ଆଇବେ ବିଜେପିକୁ। 2000 ମସିହାରୁ ଇଏ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ଅଛି, ସରକାର ଚାଲିଛି, କିନ୍ତୁ ଆଜି ବି ନାଟିଦୋଳ ବ୍ଲକ ଅଞ୍ଚଳରେ ଯେଉଁଭଳି ଭାବରେ ଜଳସେଚନର ବ୍ୟବସ୍ଥା ହେବା କଥା, ପିଇବାର ପାଣି ପାଇବା କଥା, ଆଜି ବି ଲୋକମାନେ ବଞ୍ଚିତ ହୋଇଛନ୍ତି। ଆଶା କରୁଥିଲେ ଯେ ଇଏ ସରକାର ବ୍ୟବସ୍ଥା କରିବ, ଯେଉଁଟାକି 2000 ମସିହାରେ ନବୀନ ସରକାର ବି ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରିବା ପାଇଁ। ଆଜି କହିପାରିବେ କି ବିଜୁ ଜନତା ଦଳ ନେତା କ'ଣ ଏଇ ନାଟିଦୋଳ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରିଛନ୍ତି କି? ତେଣୁ ଆଜି ଲୋକ ଅତିଷ୍ଠ ହୋଇସାରିଲେଣି, ଏଭଳି ସାରା ଓଡ଼ିଶା ଏକ ତ ବିକାଶ କାମରେ କରିଲା ନାହିଁ, ଏବଂ ଯାହା ମୋଦିଜୀ ପଠାଉଛନ୍ତି ତାକୁ ମୁଁ ଦେଉଛି କହି ଏଠି ଡିଡିମ୍ବ ପିଟୁଛନ୍ତି, ତାହା ଲୋକ ଜାଣିସାରିଲେଣି। ସେ ଟଙ୍କାକିଆ ଚାଉଳ କଥା ହେଉ, ପିଇବା ପାଣି କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଘର କଥା ହେଉ, ସବୁ ଜିନିଷରେ ଲୋକ ବୁଝିସାରିଲେଣି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, କାରଣ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶାକୁ ବିଜେପି କିଭଳି ହେବ ତା ପାଇଁ ଲୋକମାନଙ୍କ ଭିତରେ ଆଶା ବଢ଼ିଯାଉଛି। ଜଙ୍ଗଲ ସମସ୍ୟା ହେଲା, MLAକୁ କହିଲୁ, MLA ଆଉ ଶୁଣିଲେ ନାହିଁ, ଯେଉଁଟାକି ଆମେ ପୁଣି ନାଉରୀ ତାକୁ କହିଲୁ, ସେଇ ଜଙ୍ଗଲ ବିଷୟକୁ ନେଇ ରେଙ୍ଗାଳୀ ବିଧାୟକ ନାଉରୀ ନାୟକକୁ କହିଲୁ। ନାଉରୀ ନାୟକ ଯେଉଁଟାକି କହିଲେ ଠିକ୍ ଅଛି ମୁଇଁ ବ୍ୟବସ୍ଥା କରିବି, ସେ କହିଲେ ତାଙ୍କ ପ୍ରେସରରେ ଯାହା ହଉ ଯେଉଁଟାକି ଟିକେ ଆଶ୍ୱାସନା ମିଳିଲା ଆଉ ବିଜେପିରେ ବିଶ୍ୱାସ।